শ্রীমদ্ভাগবত। ওম নমো ভগবতে বাসুদেবায়। শ্রীমদ্ভাগবত তৃতীয় স্কন্ধ ষোড়শ অধ্যায়। শ্রীহরি বাক্যে হই শান্ত, সনক আদি ব্রহ্মাসুত। ଦ୍ୱାରପାଳଙ୍କୁ ଦୟାଚିତ, ଷୋଡ଼ଶ ଅଧ୍ୟାୟ ଚରିତ। ବ୍ରହ୍ମା ଉବାଚ ଏମନ୍ତେ ମୁନିଙ୍କ ବଚନ, ଶୁଣି ସନ୍ତୋଷ ଭଗବାନ। ମୁନିଙ୍କ ମୁଖ ଚାହିଁ ଭଣି, ମଞ୍ଜୁ କୋମଳ ଶୁଭବାଣୀ। ଶ୍ରୀ ଭଗବାନ ଉବାଚ ଜୟ ବିଜୟ ବେନିଭ୍ରାତେ, ମୋ ଦ୍ୱାରେ ଥାନ୍ତି ଅବିରତେ। ମୋ ପାରିଷଦ ବେନିଜନେ, ଦ୍ୱାରେ ଖଟନ୍ତି ମୋ ଭୁବନେ। କଦର୍ଥ କରି ଯେବେ ମୋତେ, କୋପ ବସାଇ ତୁମ୍ଭ ଚିତେ। ଯେ ବ୍ରହ୍ମ ଦଣ୍ଡ ଏ ପାଇଲେ, ଅନ୍ୟଥା ନୁହେଁ କାହା ବୋଲେ। ମୁଁ ହିଁ ସମତ କଲି ଚିତେ, ଦେବ ହେଳନ ଅନୁମତେ। ଯେଣୁ ବ୍ରାହ୍ମଣ ଇଷ୍ଟ ମୋର, ତେଣୁ ସୁଦୟା ତୁମ୍ଭେ କର। ତୁମ୍ଭେ ପ୍ରସନ୍ନ ହୁଅ ଚିତେ, ଏହାଙ୍କ ଦୋଷ କ୍ଷମ ମୋତେ। ଅସାଧୁ କର୍ମ ଯେ କରନ୍ତି, ସେ ଅପରାଧେ ସ୍ୱାମୀ କୀର୍ତ୍ତି। ନାଶନ୍ତି ଲୋକ ଅପଯଶେ, ବ୍ୟାଧି ଯେ ସନେ ରୂପ ନାଶେ। ଯାହାର ଯଶ ଗୁଣ ସାର, ଯେହ୍ନେ ନିର୍ମଳ ସୁଧାଧାର। ଶ୍ରବଣ ପୁଟେ କରିପାନ, ସଂସାରୁ ତରେ ସର୍ବଜନ। ସେ ବୈକୁଣ୍ଠ ନାଥ ମୁହିଁ, ତୁମ୍ଭର ଭାବ ହୃଦେ ବହି। ତୁମ୍ଭର କୋପ ଅତିରେକେ, ମିଳିଲି ତୁମ୍ଭର ସମୀପେ। ତୁମ୍ଭେ ମୋ ଭାବ ଦୂର କରି, ଅତ୍ୟନ୍ତ କୋପ ହୃଦେ ଧରି। ବିହିଲ ଦ୍ୱାର ପାଳେ ଦଣ୍ଡ, ବ୍ରାହ୍ମଣ ତେଜ ପରଚଣ୍ଡ। ଯେଉଁ ବ୍ରାହ୍ମଣ ସେବା ଫଳେ, ପବିତ୍ର ରେଣୁ ମୋ ପୟରେ। ସଦ୍ୟ ପ୍ରସଙ୍ଗେ ବଳହରେ, ସକଳ ପ୍ରାଣୀ କି ନିସ୍ତାରେ। ସେ ପାଦ କମଳା ନିରତେ, ପ୍ରେମେ ନ ଛାଡ଼େ କଦାଚିତେ।
जार कटाक्ष लेश पाई ब्रह्मादि देव तपध्यायी मोते ब्राह्मणे वेद मार्गे यज्ञे पूजन्ति बहिर्भागे एणे संतोष मोर नाही ब्राह्मण देहे मु बसई दधिओदन घृत प्लुते मधु संयुक्त वेद मते ब्राह्मण मुखे जेबे भक्षे मुहि भुंजयिता प्रत्यक्षे ब्राह्मण पाद रज बळे मुए संसार जन मेले माया विभूति ऐश्वर्ये भुंजई सर्वदेह माझे मुपाद जल अघद हे चंद्रशेखर शिरे बहे पवित्र होती तीनि लोके हेमंत हेले मस्तके किरीटे जार रेणु बहे ब्राह्मण दोष के न सहे विप्र शरीर मोर तनु एणु दुस्सह विप्रमन्यु जे भेद बुद्धि विचारी मोते चिंतन्ति भिन्न करी से मोरे अपराध करे केबे संसारु न तरे जमर गुद्र रूपी दूत चंचुरे नासे दृष्टिपथ ब्राह्मण देहे द्रोह चिंती ए भव सिंधु न तरंती विप्रभकति तेजी नित्ये भ्रमंती घोर माया पथे ब्राह्मण क्रोध कले चिते जे शांत करे यथोचिते से बेगे भव नदी तरे ए भावे मोते बस करे कटु भाषण ब्राह्मणर शुणी संतोष जेउ नर पुत्रर प्राय करे स्नेह ताबसीभूत मोर देह विप्रभक्तिरे मो संतोष मुहि निश्चय तार बस तुम्भर ब्रह्म साप फले तृतीय जन्म रवितले दुष्ट आचार कर्म करी धर्म अधर्म न विचारी एबे तुम्हार संतोषे पुणी मिलिबे मोर पासे मु पुणी तांक
ଉପକାରେ ଶରୀର ବହିବି ସଂସାରେ କରିବି ତାହାଙ୍କୁ ନିସ୍ତାର କହିଲେ ପ୍ରଭୁ ଚକ୍ରଧର। ବ୍ରହ୍ମା ଉବାଚ ଏମନ୍ତ କୃଷ୍ଣ ମଞ୍ଜୁବାଣୀ ସନ୍ତୋଷ ବିପ୍ରବରେ ଶୁଣି ବିଷ୍ଣୁର ଭକ୍ତି ହୃଦେ ବହି ବୋଲନ୍ତି ଶିରେ କର ଦେଇ। ଋଷୟ ଉବାଚ ଭୋ ଦେବ ଦେବ ଲକ୍ଷ୍ମୀପତି ଆମ୍ଭେ ନ ଜାଣୁ ତୋର ଗତି। ଆମ୍ଭଙ୍କୁ ଅନୁଗ୍ରହ କରି ଯାହା ବୋଇଲୁ ନରହରି। ବ୍ରହ୍ମଣ୍ୟ ଦେବ ତୋ ମହିମା ତୋ ଗତି ନ ଜାଣନ୍ତି ବ୍ରହ୍ମା। ତୁ ପୁଣି ଦେବ ବିପ୍ରଙ୍କର ଆତ୍ମା ସୁହୃଦ ଶକ୍ତିଧର। ଧର୍ମ ତୋ ଶରୀରୁ ପ୍ରକାଶେ ଯେ ଧର୍ମ ସୃଷ୍ଟି ପାପ ନାଶେ। ତୁ ନାଥ ନିର୍ବିକାର ଧର୍ମ ତାର ରକ୍ଷଣ ତୋର କର୍ମ। ଯାହାର ଅନୁଗ୍ରହେ ଜନ ଧର୍ମ ସଞ୍ଚয়ে ଦ୍ୟନ୍ତି ମନ। ତୋ ପାଦ ପଦ୍ମ ସେବା ବଳେ ମୃତ୍ୟୁ ଜିଣନ୍ତି ଅବହେଳେ। ତୁ ଅଟୁ ଏମନ୍ତ ପୁରୁଷ ଆମ୍ଭର ଅନୁଗ୍ରହେ ଆସ। ଏ ତୋର ଗତି ବିପରୀତ କେୟ ବା ଜାଣିବ କିଞ୍ଚିତ। ଏମନ୍ତ ମୁନିଙ୍କ ବଚନ ଶୁଣି ସନ୍ତୋଷ ଭଗବାନ। ଅତ୍ୟନ୍ତ ସ୍ନେହ ଭର ହୋଇ କହନ୍ତି ବିପ୍ରଙ୍କୁ ଅନାଇ। ଶ୍ରୀ ଭଗବାନ ଉବାଚ ଜୟ ବିଜୟ ବେନି ଭାଇ ତୁମ୍ଭର ଚିତେ କ୍ରୋଧ ଦେଇ। ଅସୁର ଜନି ଏ ପାଇବେ ତୁଷ୍ଟ କର୍ମକୁ ଆଚରିବେ। ପୁଣି ଆସିବେ ମୋର ପୁରେ ସୁବର୍ଣ୍ଣ ବେତ୍ର ଧରି କରେ। ଏ ବୈକୁଣ୍ଠ ପୁରେ ବାସ ଯେବେ ତୁମ୍ଭର ମନେ ତୋଷ। ବ୍ରହ୍ମା ଉବାଚ ସେ ଚାରି ମୋହର ନନ୍ଦନେ ତକ୍ଷଣେ ଆନନ୍ଦ ଲୋଚନେ। ବିଷ୍ଣୁର ମୁଖ ଦେଖି ତୋଷ ବେଗେ ମିଳିଲେ ବିଷ୍ଣୁ ପାଶ। ସ୍ୱଭାବେ ବିଷ୍ଣୁର ଭୁବନ ଯହିଁ ନଥାନ୍ତି ଦୁଷ୍ଟ ଜନ। ହରିଙ୍କି କରି ପ୍ରଦକ୍ଷିଣ ଆଜ୍ଞା ମାଗିଣ ମୁନି
ଗଣ ବିଷ୍ଣୁର ପାଦେ ସେ ନମିଲେ ଆନନ୍ଦେ ନିଜ ସ୍ଥାନେ ଗଲେ ଦ୍ୱାରପାଳଙ୍କ ମୁଖ ଚାହିଁ କହନ୍ତି ପ୍ରଭୁ ଭାବଗ୍ରାହୀ ତୁମ୍ଭେ ଯେ ଧରଣୀ ମଣ୍ଡଳେ ଜନ୍ମ ଯା ଅସୁରଙ୍କ କୂଳେ ତୁମ୍ଭ କୁଶଳ ମୁଁ କରିବି ତୃତୀୟ ଜନ୍ମେ ଉଦ୍ଧରିବି ବ୍ରାହ୍ମଣ ଶାପ ନାଶ ପାଇଁ ଯଦି ବା ସମର୍ଥ ଅଟଇ ହେଲେ ସମତ ମୋହର ଭୟ ନ କର ବେନିବୀର একথা কমলা সমীপে কহি মু অছি পূর্ব কল্পে মোর একান্তে লক্ষ্মী জানতে যেবে নিরোধ কল পথে ব্রহ্ম হেলন যে করন্তি মো হৃদে শল্য সমর্পন্তি তুম্ভর তারণ নিমন্তে মু দেহ বহিবি জগতে তুম্ভর তুলে মোর যশ শুণন্তে পাপ জীবনাশ মো কথা ভুবন পাবনি এ ভূমি মধ্যে দেহ ঘেনি করিবে শ্রবণ কীর্তন শুনি তরিবে সর্বজন এমন্ত দ্বার পালে কহি নিজ ভুবনে ভাবগ্রাহী বসিলে কমলার মেলে আবৃত বিমান সংকুলে সর্ব ঐশ্বর্য তুলে হরি নিজ ভুবনে বিজে করি সে দ্বার পাଳ বেনি ভাই পাଳନ୍ତି দশ দিগ চাহি তক্ষণে অধর শুখিলা আত্মারু বিষ্ণু তেজ গলা দুস্তর ব্রহ্ম সাপু করি বেগে হইলে হত শিরি তক্ষণে হত গর্ব হই অধোবদনে বেনি ভাই বিষ্ণুর ভুবনু পড়ন্তে হাহা শবদ শূন্য পথে সে বেনি বীর এহি ভাবে তক্ষণে পশি দিতি গর্ভে কশ্যপ বীর্য আশ্রে করি এণু ভুবন লোকে ডরি সে বেনি অসুরঙ্ক তেজ
ତୁମ୍ଭଙ୍କୁ କରିଛି ନିସ୍ତେଜ ସେବେନି ଭାଇଙ୍କର ଦର୍ପେ ତିନି ଭୁବନ ଦିଶ କମ୍ପେ ଏଥକୁ ନାହିଁ ପ୍ରତିକାର ତ୍ରାହି କରିବେ ଚକ୍ରଧର ଯେ ବିଶ୍ୱ ସୃଷ୍ଟିର କାରଣ ଅନାଦି ପ୍ରଭୁ ନାରାୟଣ ତା ମାୟା ନ ଜାଣନ୍ତି କେହି ସଂସାର ମଧ୍ୟେ ଦେହ ବହି ଆମ୍ଭେ ସକଳ ଦେବଗଣେ ଆଶ୍ରୟ କରୁ ଭୃତ୍ୟପଣେ ଏ ଘୋର ଭୟ ହିଁ ଆମ୍ଭର ଖଣ୍ଡିବେ ପ୍ରଭୁ ଚକ୍ରଧର ଏମନ୍ତେ ଦେବ ଗଣ ମଧ୍ୟେ ବିଧାତା କହିଲେ ଆନନ୍ଦେ ସେ ହରି ଚରଣ କମଳେ ସୁଜନେ ଚିନ୍ତ ହେ ନିଶ୍ଚଳେ ସେ ହରି ବ୍ରାହ୍ମଣ ବତ୍ସଳ କରୁଣା ସିନ୍ଧୁ ଆଦି ମୂଳ ତାହାଙ୍କ ଚରଣ ପଙ୍କଜେ ବ୍ରାହ୍ମଣ ଜଗନ୍ନାଥ ଭଜେ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟା ସଂହିତାୟାଂ ତୃତୀୟ ସ୍କନ୍ଧେ ଜୟ ବିଜୟ ଶାପ ବର୍ଣ୍ଣନମ୍ ନାମ ଷୋଡ଼ଶୋ ଅଧ୍ୟାୟ।